ସନ୍ତୋଷ ସାମଲ ଗୋମାତାର ଏତେ ଦୁର୍ଦ୍ଦଶା ହଉଛି, ଆମେ ମଣିଷ ଜନ୍ମ କାହିଁକି ନେଇଛନ୍ତି? ଆମେ କ'ଣ ଖାଲି ଖାଇବା ପିଇବା ଶୋଇବା? ଆମେ କିଛି ସଂସାରରେ କରିବା? ସେଥିପାଇଁ ମୋ ମନରେ ଆସିଲା ଗୋଟେ ନିଜ ଜାଗାରେ ଗୋଟେ ଗୋଶାଳା ହଉ, ଗୋମାତାଙ୍କର ଉଦ୍ଧାର ହଉ। ଏଇ ଯେଉଁ ଗୋ ତସ୍କରୀ ଚାଲିଛି, ଆଉ ଏଇ ସେଣ୍ଢ ମାନେ ରୋଡ଼ରେ ପଡ଼ିକି ରହୁଛନ୍ତି, କେହି ଦେଖିକି ବି ଆଖି ବନ୍ଦ କରିଦେଉଛନ୍ତି। ଆପଣ ଦେଖିବେ ଯେଉଁ ଏରିଆରେ ଯିବେ, କୁକୁରକୁ ଆପଣ ଦେଖିବେ, କୁକୁରଟି ଯଦି ବେମାର ହେଉଛି ତାକୁ ଡକ୍ଟର କତିକି ନେଇଯାଉଛନ୍ତି, ଲେକିନ୍ ସେଣ୍ଢଟିର ଗୋଡ଼ ଭାଙ୍ଗିକି ପଡ଼ିଥାଏ, ଘା ହେଇଯାଇଥାଏ, ଲେକିନ୍ କେହି ଡକ୍ଟର ପାଖକୁ ଫୋନ୍ କରିବେନି। ଗୋମାତା ଯେଉଁଠି ବେମାର ଥାଆନ୍ତି, ଗାଁ ଗହଳିରେ ସହରରେ ଏକ୍ସିଡେଣ୍ଟ କେସ୍ ଅଧିକତର ଆସନ୍ତି ଗୋମାତା, ଆଉ ଯେଉଁ ଗୋ ତସ୍କରୀ ପାଇଁ ଗୋମାତା ଯାଆନ୍ତି, ଯେଉଁ ଥାନାବାଲା ଯେଉଁ ଧରନ୍ତି, ସିଏ ଆଣିକି ଆପଣ ଦେଖୁଥିବେ ପଛରେ ବନ୍ଧା ହେଇଛି, ଥାନାବାଲା ଆଣିକି ଛାଡ଼ିକି ଯାଇଥିଲେ ପାଣ୍ଡିରେ। ଆଜ୍ଞା, ମୁଁ ମୋ ଗୋଶାଳାରେ ଶୁଏଁ, ଗୋଶାଳାରେ ଖାଏ, ତାଙ୍କରି ପାଖରେ ମୋ ଜୀବନ, ଆଉ ତାଙ୍କ ତାଙ୍କ ଛାଡ଼ିକି ଆଉ କେଉଁଠି ରହିବା? ଲକ୍ଷ୍ୟ ମୋର ଏଇଆ ରହିଛି, ଗୋମାତାଙ୍କର ସୁରକ୍ଷା ହଉ, ଆଉ ଗୋ ବଂଶଙ୍କର କେମିତି ଉଦ୍ଧାର ହଉ। ବସନ୍ତ ପଣ୍ଡା, ଗୋଶାଳା ତ ପାଖାପାଖି ବର୍ଷେ ଖଣ୍ଡେ ହେଇଯିବ ବୋଧେ ହେଇଛି, ଯେଉଁଟାକି ଆମ ଏପଟେ ଅଞ୍ଚଳରେ ନଥିଲା, ଗୋଟେ ସେ 30-40 ବର୍ଷ ପୂର୍ବରୁ ଗୋଶାଳା ଏଠି ନଥିଲା, ଆମେ ଦେଖିଆସୁ। ଏବେ ଯାହା ସେ ଗୋଟେ ଭଲ ଜିନିଷରେ ପଦକ୍ଷେପ ନେଇଛି, ଆଉ ଗାଈମାନଙ୍କର ସେବା କରୁଛି, ଭଲ ତାଙ୍କ ଦାୟିତ୍ୱ ନେଉଛି, ତାଙ୍କର ଦେହ ପା ଖରାପ ହେଲାକୁ ସେ ଔଷଧପତ୍ର ଆଣିକି ଦେଉଛି, ଆଉ ଗାଁ ଲୋକ ଯେତିକି ତାକୁ ସାହାଯ୍ୟ କରିବା କଥା, ଚଣା ନଡ଼ା ଭଲମନ୍ଦ ସବୁ ସାହାଯ୍ୟ କରୁଛନ୍ତି, ଏମିତି ସେ ପିଲା ଲୋକ ତାର ସେଥିରେ ଜୀବନ କାଟୁଛି ସକାଳ ସନ୍ଧ୍ୟାବେଳେ। ହଁ, ଗୋରୁ ପାଳନ ତ ଆଉ କେହି କରୁନାହାନ୍ତି, ପ୍ରାୟ ଯିଏ ଗୋମାତା ପ୍ରତି ପ୍ରେମିକ ଅଛନ୍ତି ସେମାନେ ଗୋରୁ ରଖୁଛନ୍ତି, ତାଙ୍କର ରଖି ଆସୁଛନ୍ତି 30 ବର୍ଷ ହେଲାଣି, ସେମାନେ ଗୋରୁ ରଖୁଛନ୍ତି, ନହେଲେ ଆଉ ଯିଏ ଖୁସିରେ ବି ରଖୁଥିଲେ ସିଏ ଆଉ ରଖୁନାହାନ୍ତି, ଯେଉଁ ଗାଁ କୁକୁର ସବୁ ରଖୁଛନ୍ତି ଗୋରୁ ବଦଳରେ। ଆଉ ତେଣୁ ଗୋରୁ ମାତାଙ୍କର କିଛି ଦାୟିତ୍ୱ କେହି ନେବାକୁ ଚାହୁଁନାହାନ୍ତି, ଆଉ ଗୋରୁ ମାତା ରଖିବେ କ'ଣ? ଆଉ ସେ ତ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ କେଉଁଠୁ ନଡ଼ା ଆଣେ, କେଉଁଠୁ ଛଣ ଆଣେ, କେଉଁଠୁ ଘାସ କୁଣ୍ଡା ଇତ୍ୟାଦି ଯେତିକି ଗୋରୁ ପାଇଁ ଆବଶ୍ୟକ ଖାଦ୍ୟ ତା'ର ଯୋଗାଡ଼ କରୁଛି, ଆଉ ତାପରେ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ତାଙ୍କ ଗୋବର ଭଲ ମନ୍ଦ ସଫା ସୁତୁରା କରିକି ସେ ରଖୁଛି, ତା'ର ସକାଳୁ 6ଟାରୁ ଉଠିଲା ବେଳକୁ ସେ ସେବାରେ ଲାଗିଛି। ପ୍ରସନ୍ନଜିତ ମିଶ୍ର, 2-3 ବର୍ଷ ହେଲାଣି ସେ ଗୋସେବାରେ ଲିପିବଦ୍ଧ ଅଛନ୍ତି, ଠିକ୍ ଅଛି, ତାଙ୍କ ଜୀବନ ସେ ଉତ୍ସର୍ଗ କରିଛନ୍ତି, 2-3 ବର୍ଷ ହେଲା 30-35 ଗୋରୁ ଆପଣଙ୍କୁ ସେ ରଖିକି ତାଙ୍କର ସେବା ରକ୍ଷା କରୁଛନ୍ତି। ସରକାରୀ ପ୍ରୋତ୍ସାହନ କଥା ଯଦି ଦେଖିବା, ସରକାରୀ ପ୍ରୋତ୍ସାହନ କିଛି ମିଳୁନାହିଁ, ଠିକ୍ ଅଛି, ସରକାରୀ ନିଜ ପକେଟ୍ରୁ ହିଁ ଯାହା ସିଏ ଖର୍ଚ୍ଚ କରୁଛନ୍ତି, ଯାହା ତାଙ୍କର ଯୁବପିଢ଼ି ଆମର ଗାଁରେ କିଛି ଅଛନ୍ତି ଯେଉଁମାନେ କି ତାଙ୍କୁ ବହୁତ ହେଲ୍ପ କରିଛନ୍ତି, ଠିକ୍ ଅଛି, ତା ସହିତ ଆମର ବଜରଙ୍ଗୀ ଦଳର କିଛି କାର୍ଯ୍ୟକର୍ତ୍ତା ଯେଉଁମାନେ କି ସେମାନେ ବି ଆସିଥିଲେ ସାହାଯ୍ୟ କରିଥିଲେ, ଠିକ୍ ଅଛି, ସେଭଳି ହେଇକି ନିଜ ଭିତରେ ହିଁ ଯାହା ଗୋସେବା ହେଉଛି, ଠିକ୍ ଅଛି, ଏହା ବ୍ୟତୀତ ବି କୌଣସି ଜାଗାରୁ କେମିତି ସେମିତି ଖବର ମିଳିଗଲା କି ହଁ ଷଣ୍ଢ ବେମାର ପଡ଼ିଛନ୍ତି କି କୌଣସି ଅସୁବିଧା ଅଛନ୍ତି, ତାଙ୍କୁ ବି ଆଣିକି ଆମ ଏଠି ସବୁ ଚିକିତ୍ସା କରାଯାଉଛି, ଯେଉଁଟାକି ସରକାରୀ ପ୍ରୋତ୍ସାହନ ତ କିଛି ଏଠି ମିଳୁନାହିଁ କହିବାକୁ ଗଲେ। କହିବାକୁ ଗଲେ ସରକାର ଏ ପ୍ରତି ଟିକେ ମନୋଯୋଗ ଦିଅନ୍ତୁ, କାହିଁକି ନା ଏଇଟା କେବଳ ଆମର ଏଇଠି ଆମ ଗାଁ କଥା ନୁହଁ, ଏଇଟା ପୁରା ଆମର ପଞ୍ଚାୟତ, ପୁରା ଆମର କହିବାକୁ ଗଲେ ପୁରା ଆମର ବିଞ୍ଝାରପୁର ବ୍ଲକର ଏଇଟା ଗର୍ବ କଥା, କାହିଁକି ନା ଆମ ଏପଟରେ କୌଣସି ମାନେ କ'ଣ ଗୋଶାଳା ନାହିଁ, ବାସୁଦେବ ଗୋଶାଳା ନାଁରେ ଗୋଟେ ଫାର୍ଷ୍ଟ ଟାଇମ୍ ଆମର ଯୁବପିଢ଼ିମାନେ ଗୋଶାଳାକୁ ପ୍ରୋତ୍ସାହନ କରିକି କରିଛନ୍ତି, ତ ସରକାରକୁ ଟିକେ ଏଠି ମନୋଯୋଗ ଦେବା ଦରକାର, ଆର୍ଥିକ ସାହାଯ୍ୟ ଦେବା ଦରକାର।